ସାର୍ ଆଉ ଗୋଟେ କଥା ଯେ ଭୁବନେଶ୍ୱରରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି BMC ତରଫରୁ କିଛି ବେଡ୍ ସଂଖ୍ୟା ବଢ଼ାଯାଇଛି। ଟୋଟାଲ କେମିତି କେତେ ବେଡ୍ ରହିଲା ଆଉ କେଉଁ କେଉଁ ଜାଗାରେ ବେଡ୍ ସଂଖ୍ୟାକୁ ବଢ଼ାଗଲା? ଆପଣ ଦେଖିବେ ଯେତେବେଳେ 10-15 ଦିନ ତଳେ ସଂକ୍ରମଣ ଟିକେ ଆରମ୍ଭ ହେଲା ସେତେବେଳେ ଆମ ପାଖରେ 150 ବେଡ୍ ଥିଲା ସମ୍ରେ। ଆଜି ଆମେ ସମ୍କୁ ସମ୍ ହସ୍ପିଟାଲକୁ ଫୁଲ୍ କ୍ୟାପାସିଟିରେ ଫଙ୍କସନାଲ ଆରମ୍ଭ କରିଛୁ। ଏବେ ଆମର ସେଠି ପାଖାପାଖି 400+ ବେଡ୍ସ ଅଛି, ଜେନେରାଲ ବେଡ୍ 125, ICU ଅଛି, HDU ଅଛି 65, ଆଣ୍ଡ ଡିଫରେଣ୍ଟ କ୍ୟାଟେଗରିର ବି 10-15-20 ବେଡ୍ସ ଅଛି, ଲାଇକ୍ ମ୍ୟାଟର୍ନିଟି ପାଇଁ। ଆଣ୍ଡ ତା ବାଦେ ଆମେ 100 ବେଡ୍ କ୍ୟାପାସିଟିରେ ଆଦିତ୍ୟ ଅଶ୍ୱିନୀକୁ ବି ଆରମ୍ଭ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ। ଆଣ୍ଡ ଆଜିଠୁ ସେମାନେ ବି ଫଙ୍କସନ୍ ଆରମ୍ଭ କରୁଛନ୍ତି। 100 ବେଡ୍ ଭିତରେ ଆମର 40 ICU ଅଛି, 30 ଜେନେରାଲ ବେଡ୍ ଅଛି, ଆଣ୍ଡ 30 HDU ବେଡ୍ସ ଅଛି। ସୋ କରେଣ୍ଟଲି ଆମର ପାଖରେ ଯେତିକି ଆଡ଼ମିସନ୍ ଅଛି ସେ ହିସାବରେ ଆମର ପାଖରେ ବହୁତ ସଫିସିଏଣ୍ଟ ନମ୍ବର ବେଡ୍ ଅଛି। ଆଣ୍ଡ ଭବିଷ୍ୟରେ ବି ଆମେ ଯଦି ଇନ୍ କେସ୍ କିଛି ଏଭଳି ସିଚୁଏସନ୍ ଆସିଲା ତାହେଲେ ଯେଉଁ ଆମର ପୁରୁଣା ପାର୍ଟନର୍ସ ଅଛନ୍ତି, ଯେଉଁ ପୁରୁଣା ହସ୍ପିଟାଲ ଯାହା ସାଙ୍ଗେ ଆମେ ଏଗ୍ରିମେଣ୍ଟ କରିଥିଲୁ, ଆଣ୍ଡ ସେମାନଙ୍କ ସାଙ୍ଗେ ବି ଆମେ କଥା ହେଇଛୁ, କିମ୍ସ ହେଲା, ହାଇଟେକ୍ ହେଲା, ଆଣ୍ଡ ଅନ୍ୟମାନଙ୍କ ସାଙ୍ଗେ ବି ଆମେ ଯୋଗାଯୋଗରେ ଅଛୁ। ଆଣ୍ଡ ଫେଜ୍ ୱାଇଜ୍ ମ୍ୟାନର୍ରେ ଯେମିତି ଆମକୁ ବେଡ୍ ସଂଖ୍ୟା କିଛି ଅଧିକା ଦରକାର ପଡ଼ିବ ଆମେ ନିହାତି ବେଡ୍ ସଂଖ୍ୟା ବଢ଼ାଇବୁ।